ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅରୁଆ ଚାଉଳ ଆଉ ଗ୍ରୀନ୍ ମଟରରେ ସ୍ୱାଦିଷ୍ଟ ରେସିପି। ସହଜରେ ବନା ହେବ ଆଉ ଭିଟାମିନ୍ସ ଭରପୁର ରେସିପି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିନ୍ତୁ ମୁଁ ଆଜି ଯେଉଁ ନୂଆ ଉପାୟରେ ବନାଉଛି, ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା। ଗୋଟେ ଗିନା ଅରୁଆ ଚାଉଳ ମୁଁ ବତୁରେଇ ଦେଇଥିଲି, 3-4 ଘଣ୍ଟା ହେଲାଣି ଆଉ ବତୁରି ଗଲାଣି। ଆମେ ଭଲସେ ଆକୁ ଧୋଇକିରି ଆମେ ଗ୍ରାଇଣ୍ଡର ଜାରରେ ଚାଉଳକୁ ଫେସି ଆଣିବା। ତାପରେ ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ ଛଡ଼େଇ ଦେଇଛି ଆଉ ଚୋପାରୁ ବାହାର କରିଦେଇଛି। ଆମେ ଆକୁ ଗ୍ରାଇଣ୍ଡର ଜାରରେ ଟିକେ ଦରଦର ଛେଚା ଫେସିବା, ଏତେ ପ୍ଲେନ୍ କରି ଫେସିବାନି। ଦେଖନ୍ତୁ, ମୁଁ ଆଣ ତକ ସବୁ ପାତ୍ରରେ ବାହାର କରିଦେଇଛି। ପ୍ରଥମ ଆକୁ ଆମେ ଏମିତି ଭଲ କରି ଗୋଳି ଦେବା, ଯେମିତି ଆଣଟା ବିନା ଇନୋ ସୋଡ଼ାରେ ବନାହବ ନା, ଯେମିତି ଗୋଳି ଦେଲେ ପୁରା ହେଇଯିବ, ନରମ ହେଇଯିବ। ଦେଖନ୍ତୁ, ଆମେ ବି ରଖିବା ଆବଶ୍ୟକ ନାହିଁ, ଏମିତି ଆମେ ଗୋଳି ଦେବା। ଆଣଟାକୁ ଆମେ ଏତେ ପତଳା କରିବାନି ନା ଏତେ ବହଳିଆ କରିବାନି। ଆମେ ଏମିତି ଯେଉଁ ବନେଇଛେ ନା, ଦେଖନ୍ତୁ, ମୁଁ ହାତରେ ଦେଖେଇ ଦେଉଛି, ସହଜରେ ବନା ହବ। ଦେଖନ୍ତୁ, ଏମିତି ଆମେ ଗୋଳି ଦେବା ଭଲ କିରି। ଦେଖନ୍ତୁ, ଗୋଳା ହେଇଗଲା। ଏଥିରେ କ'ଣ କରିବା? ଦେଖନ୍ତୁ, ଟମାଟୋ କାଟି ଦେଇଛି ଗୋଟେ, ଆଉ ପିଆଜ ଦୁଇଟା ଏମିତି ସରୁ କାଟି ଦେଇଛି, ଆଉ ଧନିଆ ପତ୍ର, ଅଦା ଛେଚା ଆଉ କଞ୍ଚା ଲଙ୍କା ଦୁଇଟା ଏମିତି କାଟି ଦେଇଛି। ଏତିକ ସବୁ ଆମେ କ'ଣ କରିବା? ପ୍ରଥମେ ଏଇ ଆଣରେ ପକେଇଦେବା। ତାପରେ ଆମେ ମଟର, ଯେଉଁ ଗ୍ରୀନ୍ ମଟରକୁ ଏମିତି ଦରଦର ଛେଚା ଦେଇ ହେଇଯାଇଛି, ଆମେ ଏଥିରେ ପକେଇଦେବା। ଏଥିରେ କ'ଣ କରିବା? ଲଙ୍କା ଗୁଣ୍ଡ ପକେଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ଟିକେ କମ୍ ପକେଇଦେବା, ଟିକେ କଲର୍ ହେବା ପାଇଁ। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ସେମିତି ପକେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ। ଏଥିରେ ଆମେ ପକେଇଦେବା ଜୁଆଣି ଅଧ ଚାମଚ ଟିକେ କମ୍ ପକେଇଦେବା। ତାପରେ ଆମେ ଗୋଟା ଜିରା ଅଧ ଚାମଚ ପକେଇବା। ତାପରେ ଆମେ ହେଙ୍ଗୁ ପକେଇଦେବା ଅଳ୍ପ ଟିକେ। ସ୍ୱାଦ ନେଇ ଆମେ ଲୁଣ ନେଇଯିବା, ଗୋଟେ ଛୋଟ ଚାମଚ, ମୁଁ ଗୋଟେ ଚାମଚ ଲୁଣ ନେଇଯାଇଛି। ଆକୁ ସବୁ ଆମେ ପ୍ରଥମ ଭଲସେ ଗୋଳି ଦେବା। ଦେଖନ୍ତୁ, ଏ ଆଣଟାକୁ ଆମେ ଏମିତି ଗୋଳିବା, ଏତେ ବହଳିଆ ବହଳିଆ କରିବାନି। ଦେଖନ୍ତୁ, ଏତେ ପତଳା ବି କରିବା ନାହିଁ। ଆଣଟା ଯେହେତୁ ଭଲ କି ତା ସବୁ ମିଶା ହେଇଗଲା, ଆମେ ଚାଲନ୍ତୁ ବନେଇବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି, ଆମେ ସେଥିରେ ତେଲ ପକେଇଦେବା। ମୁଁ ରିଫାଇନ୍ ତେଲ ନେଇଯାଉଛି। ଦେଖନ୍ତୁ, ତେଲ ପକେଇଦେଲି ଆଉ ତେଲ ଟିକେ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଯେହେତୁ ଗରମ ହେଇଗଲାଣି, ଆମେ ସେଥିରେ ଚାମଚ ସାହାଯ୍ୟରେ ଆମେ ଏମିତି ଛୋଟ ଛୋଟ ଯେମିତି ପିଠା ଭଳି ଏମିତି ପକେଇଦେବା। ଆଉ ଟିକେ ଏତେ ପତଳା ନୁହଁ, ଏତେ ମୋଟା ନୁହଁ, ଆମେ ମଝିରେ ବନେଇବା। ଟିକେ କମ୍ କମ୍ ଆମେ ଜାଳ ଦେବା, ମାନେ କମେଇ ଦେବା ଟିକେ କମ୍ କମ୍ କରି। ଦେଖନ୍ତୁ, ଏମିତି ଆମେ ଆଉ ଗୋଟେ ପକେଇବା। ଟିକେ ସହଜ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ। ଟିକେ ଛାଡ଼ି ଛାଡ଼ି ଟିକେ ପକେଇବା ଆଉ ଟିକେ ସିଝିବାକୁ ଦେବା, ସମୟ ଟିକେ ଲାଗିବ ସିଝିବା ପାଇଁ। ଏମିତି ଛାଡ଼ି ଛାଡ଼ିକିରି ପକେଇଦେବା ଆଉ ଯେତିକି ଜାଗା ହବ ଆମେ ସେଇ ଅନୁସାରେ ଆମେ ପକେଇବା। ଦେଖନ୍ତୁ, ପିଠା ଭଳି ଏମିତି ଛୋଟ ଛୋଟ କରି ଏମିତି ବରା ଭଳି ଆମେ ବନେଇଦେବା। ଏଠି ହେଇଗଲା। ତାପରେ ଆମେ ଆକୁ ଟିକେ ତେଲଟାକୁ ନା ଏମିତି ଚାରିଆଡ଼େ ଏମିତି ଲଗେଇଦେବା। ଚାରିଆଡ଼େ ଏମିତି କରିଦେଲେ ସେ ଚାରିଆଡ଼େ ସମାନ ଭାବରେ ଏମିତି ଲଗିଯିବ। ଚଲେଇ ଦେଲେ ହେଇଗଲା। ଆଉ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଦାଗ ଯେହେତୁ ଲାଗିଗଲାଣି, ଆମେ କ'ଣ କରିବା? ଏମିତି ଗୋଟେ ଗୋଟେ ଏମିତି ଲଉଟେଇ ଦେବା। ଟିକେ ହୁସିଆରରେ ଲଉଟେଇବା, ନହେଲେ ଛିଟକିବ। ସେଥିପାଇଁ ଏମିତି ଗୋଟେ ଗୋଟେ ସବୁତକ ଏମିତି ଲଉଟେଇ ଦେବା। କେତେ ସହଜ ରେସିପି! ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଶା କରୁଛି ରେସିପିଟା ପସନ୍ଦ ଆସିବ। ଏମିତି ଆପଣମାନେ ଜଲ୍ଦି ବି ୟାକୁ ବନେଇ ପାରିବେ ଆଉ ଚାଉଳ ବି ତମେ ଆପଣମାନେ ରାତିରେ ବତୁରେଇ ଦେଇକି ସକାଳେ ଏମିତି ଚଟପଟ ବନେଇ ପାରିବେ। ଗ୍ରୀନ୍ ମଟରରେ ସ୍ୱାଦିଷ୍ଟ ରେସିପି। ଏମିତି ଆମେ ସବୁତକ ଏମିତି ଲଉଟେଇ ଦିଆହେଲା, ସେମିତି ଏପଟ ସେପଟ ସେମିତି ଦାଗ ଲାଗିବାକୁ ଦେବା। କିନ୍ତୁ ଏପଟ ସେପଟ ମୁଁ ଲଉଟେଇ ଦେଇଥିଲି ମଝିରେ, ଯେହେତୁ ହେଇଗଲାଣି, ଆମେ କ'ଣ କରିବା? ଗୋଟି ଗୋଟିକି ବାହାର କରିଦେବା। ଏମିତି ଆମେ ଟିକେ କମ୍ ଟିକେ ଜଳେଇଲେ ସେ ଟିକେ ସିଝିବ, ସେଥିପାଇଁକି ଟିକେ 5 ମିନିଟ୍ ସମୟ ଲାଗିବ। ଏମିତି ହେଇଗଲାଣି, ଆମେ ବାହାର କରିଦେବା। ଏମିତି ସବୁ ଗୋଟେ ଗୋଟେ ଗୋଟେ, ଦେଖନ୍ତୁ, ସବୁତକ ମୁଁ ବାହାର କରିଦେଇଛି। ସେମିତି ଆଉ ସେମିତି ଛୋଟ ଛୋଟ କରି ସେମିତି ବରା ଟାଇପ୍ର ଏମିତି ଆଉ ଗୋଟେ ପକେଇବା। ତେଲ ସେଥିରେ ଅଛି, ଆଉ ତେଲ ପକେଇବା ଆବଶ୍ୟକ ନାହିଁ। ଏମିତି ଆମେ ଛୋଟ ଛୋଟ କରି ପକେଇଦେବା। ଦେଖନ୍ତୁ, ଆମେ ଏଥିରେ ଚାରିଟା ପକେଇ ଦେଇଛେ, ସେଥିରେ ବି ଚାରିଟା ପକେଇଥିଲା ଫାଷ୍ଟ ଭାଜିରେ। ଆମେ ଟିକେ ଦାଗ ଲାଗିବାକୁ ଦେବା। ଦେଖନ୍ତୁ, ଦାଗ ଲାଗିଗଲାଣି, ଆମେ ଏମିତି ଗୋଟେ ଗୋଟେ ଲଉଟେଇ ଦେବା ଏପଟ ସେପଟ ଟିକେ। ଏମିତି ସବୁତକ ଲଉଟା। ସହଜ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ ଆଉ ଖାଲି ବି ଖାଇ ହେଇଯିବ। ଏତେ ନରମ, ଏତେ ମୁଡ଼ମୁଡ଼ ମୁସମୁସ ଲାଗିବ ଗ୍ରୀନ୍ ମଟରରେ ସ୍ୱାଦିଷ୍ଟ ରେସିପି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବି ମାରନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯାହା ବି ବନାଉଛି, ଘରୋଇ ଜିନିଷରେ ବନାଉଛି ନୂଆ ନୂଆ ସବୁ ରେସିପି। ଦେଖନ୍ତୁ, ଯେହେତୁ ଏପଟ ସେପଟ ଲଉଟ ହେଇଗଲା, ଟିକେ ଦାଗ ଲାଗିବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଇଗଲାଣି। ଆମେ ଯେହେତୁ ଏପଟ ସେପଟ ଏମିତି ଲଉଟେଇ ଦେବା, ଏମିତି ଏପଟ ସେପଟ। ଦେଖନ୍ତୁ, ସମାନ କେମିତି ଦାଗ ଲାଗୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଖାଇବାକୁ ଭଲ ସୁଆଦିଆ ଲାଗିବ। ଏମିତି ଆମେ କଣ କରିବା, ସବୁତକ ଲଉଟେଇ ଦବା। ଦେଖନ୍ତୁ, ହେଇଗଲାଣି। ଆପଣମାନେ ବିନା ପିଆଜ ରସୁଣ ବି ବନେଇ ପାରନ୍ତି। ଆଜି ପିଆଜ ଯୋଉ ପଡିଛି, ପିଆଜକୁ ସ୍କିପ୍ କରିପାରନ୍ତି। ଏମିତି କଣ କରିବା, ଆମେ ସବୁତକ ବାହାର କରିଦବା। ଗ୍ରୀନ୍ ମଟର ଅରୁଆ ଚାଉଳରେ ସ୍ୱାଦିଷ୍ଟ ରେସିପି ସହଜ ସରଳ ଉପରେ ବନା ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଏମିତି ସବୁତକ ବାହାର କରିଦବା, ଆଉ ଯାହା ଅଛି ଏମିତି ସବୁତକ ଆମେ ବନେଇଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଗ୍ରୀନ୍ ମଟର ଅରୁଆ ଚାଉଳରେ ସ୍ୱାଦିଷ୍ଟ ରେସିପି ଆଉ ମୁଡ଼ମୁଡ଼ ମୁସମୁସ ରେସିପି ହେଇଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଗରମ ଗରମ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, କେତେ ସ୍ୱାଦିଷ୍ଟ ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।